ସମସ୍ୟା କହିଲେ ଆଜକୁ କୋଟିଏ ବର୍ଷ ଧରିକି କିଛି ମୋତେ ଲାଗୁନଥିଲା, କିନ୍ତୁ ଆଜକୁ 2 ବର୍ଷ ଧରିକି ମୋତେ ଟିକିଏ ଗିଲ୍ଟି ଫିଲ୍ ଅନୁଭବ ହେଉଛି, ଯେ ମୋତେ ଯେମିତି ଆଜକୁ 4 ଥର ଧରିକି ମୋତେ ଆଟାକ୍ ହେଲାନି। ଦୀର୍ଘ 20 ବର୍ଷ ଧରି ବାଲିଆପାଳ ଲକ୍ଷ୍ମୀପ୍ରିୟା କନିଷ୍ଠ ମହିଳା ମହାବିଦ୍ୟାଳୟରେ ଅଧ୍ୟାପିକା ଭାବରେ କାର୍ଯ୍ୟ କରୁଛନ୍ତି। ତେବେ ସେ ଜଣେ ସୁସାହିତ୍ୟିକା ମଧ୍ୟ, ଲେଖିକା, ଗାଳ୍ପିକା ମଧ୍ୟ, ପ୍ରାବନ୍ଧିକ ମଧ୍ୟ, ସମାଲୋଚକ ମଧ୍ୟ କରନ୍ତି। କିନ୍ତୁ ତାଙ୍କ ଜୀବନରେ ବର୍ତ୍ତମାନ ଝଡ଼ ସୃଷ୍ଟି ହୋଇଛି, କାରଣ ଗତ 2 ବର୍ଷ ଧରି ସେ କଲେଜରୁ ଫେରୁଥିବା ବେଳେ 3-4 ଥର ସେ ଆକ୍ରମଣ ଶିକାର ହେଲେନି। ସେ ଅଳ୍ପକେ ବର୍ତ୍ତି ଯାଉଥିଲେ ମଧ୍ୟ କିନ୍ତୁ ଜୀବନ ପ୍ରତି ତାଙ୍କର ବିପଦ ହୋଇଛି। ସେ ବାବଦରେ ଆସନ୍ତୁ, ମ୍ୟାଡ଼ାମ୍ ଆମ ପାଖରେ ଅଛନ୍ତି, ତାଙ୍କ ପାଖରୁ ପ୍ରତିକ୍ରିୟା ନେବା ଏବଂ ବୁଝିବା ତାଙ୍କର ବାସ୍ତବରେ ଜୀବନର ସଙ୍କଟ କାହିଁକି ଘନୀଭୂତ ହୋଇଛି। ମୋ ନାଁ ପୁଷ୍ପାଞ୍ଜଳି ଆଚାର୍ଯ୍ୟ, ମୋର ଘର ରାଇପୁର ଗ୍ରାମରେ। ମୋର ଆପଣ କ'ଣ କରନ୍ତି? ମୁଁ ଜଣେ ଓଡ଼ିଆ ଅଧ୍ୟାପିକା, ଆଜକୁ 20 ବର୍ଷ ଧରିକି ବାଲିଆପାଳର କନିଷ୍ଠ ମହିଳା ମହାବିଦ୍ୟାଳୟ ଲକ୍ଷ୍ମୀପ୍ରିୟାରେ ଚାକିରି କରିଆସୁଛି। କ'ଣ ଆପଣଙ୍କର ସମସ୍ୟା କ'ଣ ଅଛି କୁହନ୍ତୁ? ସମସ୍ୟା କହିଲେ ଆଜକୁ 20 ବର୍ଷ ଧରିକି କିଛି ମୋତେ ଲାଗୁନଥିଲା, କିନ୍ତୁ ଆଜକୁ 2 ବର୍ଷ ଧରିକି ମୋତେ ଟିକିଏ ଗିଲ୍ଟି ଫିଲ୍ ଅନୁଭବ ହେଉଛି, ଯେ ମୋତେ ଯେମିତି ଆଜକୁ 4 ଥର ଧରିକି ମୋତେ ଆଟାକ୍ ହେଲାନି। କି ପ୍ରକାର ଆଟାକ୍? ମାନେ ସବୁବେଳେ ମୁଁ ଘରୁ ପ୍ରାୟ ସ୍କୁଟିରେ ଯାଉଛି କଲେଜ ଯାଏ, କିନ୍ତୁ ମୋତେ ଯେତେବେଳେ ଆଟାକ୍ ହୁଏ ପଛରୁ ଆଟାକ୍ ହୁଏ। ଏ ଗତ 11 ତାରିଖ ଦିନ କଲେଜରୁ ଫେରୁଥିଲା ବେଳେ ଦେବକ ଛକ ଆଗ ନିକଟରେ ମୋତେ ଜଣେ ବାଇକ୍ରେ ଆସିକି ବହୁତ ସ୍ପିଡ଼ରେ ପଛରୁ ଆଟାକ୍ କରିକି ପଳେଇଲା, ଯାହାଫଳରେ ମୋର ହେଲମେଟ୍ ଥିଲା, ମୁଁ ବଞ୍ଚିଗଲି, କିନ୍ତୁ ମୁଁ ବହୁତ ବାଟ ଘୋଷାରି ଯାଇଥିଲି ଏବଂ ଗୁରୁତର ଅବସ୍ଥାରେ ମୁଁ ରାସ୍ତାରେ ପଡ଼ିଥିଲି ଏବଂ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ମୋତେ ଜଣେ ପଛରୁ ଆସୁଥିଲେ, ଜଣେ ସ୍କୁଟିରେ ତାଙ୍କର ସ୍ୱାମୀ ସ୍ତ୍ରୀ ସେମାନେ ମୋତେ ଉଠାଇ ନେଇ ଇଡ଼କୋ ହସ୍ପିଟାଲରେ ଭର୍ତ୍ତି କରିଥିଲେ ଏବଂ ମୁଁ ମଧ୍ୟ କଲେଜକୁ ଫୋନ୍ କରିଥିବାରୁ ସେଠି ସବୁ ଷ୍ଟାଫ୍ ମଧ୍ୟ ଆସିକି ମୋ ପାଖରେ ପହଞ୍ଚିଥିଲେ। ତାପରେ ମୋ ଘରୁ ବି ଫୋନ୍ କରିଥିଲେ, ମୋ ଘରେ ଲୋକ ଯାଇକି ସବୁ ପହଞ୍ଚିଥିଲେ ମୋ ପାଖରେ। ଆପଣଙ୍କୁ ଲାଗୁଛି କି ଆପଣଙ୍କୁ ଉଦ୍ଦେଶ୍ୟମୂଳକ ଭାବରେ ଆପଣ କିଏ ଜଣେ ଜୀବନ ମାରିଦେବା ଉଦ୍ଦେଶ୍ୟ ଉଦ୍ୟମ କରୁଛି କି? ମୋର ତ ସେମିତି କାହା ପ୍ରତି ଖରାପ ମନୋଭାବ ନାହିଁ, ତଥାପି ମୋତେ 2 ବର୍ଷ ଧରିକି କିଏ ଗୋଟେ ଆଟାକ୍ କରିବା ଲାଗୁଛି, ଯେମିତି ଆକ୍ରୋଶମୂଳକ ଭାବନା ସେ ଗୋଟେ ଯେମିତି ରଖିଛି, ଯେମିତି ମାରିଦେବା ଉଦ୍ଦେଶ୍ୟରେ ମୁଁ ଭାବୁଛି, କିନ୍ତୁ ମୁଁ ସେମିତି ନିଜକୁ ସେମିତି ମୁଁ କାହାକୁ ଜାଣିପାରୁନାହିଁ, କିନ୍ତୁ ଏ ସେ କିଏ ଗୋଟେ ରଖୁଛି ମନ ଭିତରେ, ଯାହାଫଳରେ ନହେଲେ କ'ଣ ଦାବି ଆପଣ ରଖିବେ? ମୋ ଦାବି ରଖୁଛି ଯେ ଯଦି ଏହାର ତୁରନ୍ତ କାର୍ଯ୍ୟାନୁଷ୍ଠାନ କରି ତାକୁ ତୁରନ୍ତ ଅନୁସନ୍ଧାନ କରାଯାଆନ୍ତା, ତାହେଲେ ସେ ହୁଏତ ଆଗକୁ ଆସିପାରନ୍ତା ବା ଲୋକଲୋଚନକୁ ଆସିପାରନ୍ତା, ମୁଁ ବି ଜାଣିପାରନ୍ତି। ଆପଣମାନେ ଶୁଣୁଥିଲେ ବାସ୍ତବରେ ଜଣେ ଅଧ୍ୟାପିକାଙ୍କର ମନର ବ୍ୟଥା ଏବଂ ବେଦନା। କିଛି ଭୁଲ ନକରି ମଧ୍ୟ ଯିଏକି ଅଧ୍ୟାପିକା, ସେ ମାନେ ପିଲାମାନଙ୍କୁ ଉଚ୍ଚ ଶିକ୍ଷା ପ୍ରଦାନ କରି କେମିତି ସମାଜରେ ମଙ୍ଗଳ ସାଧନ କରିପାରୁଛନ୍ତି, କିନ୍ତୁ ବାସ୍ତବରେ ତାଙ୍କ ଜୀବନ ଏବେ ଦୁର୍ବିଷୟ ହୋଇ ଉଠିଛି। କିଏ ଜଣେ ଦୁର୍ବୃତ୍ତ ଗତ 2 ବର୍ଷ ହେଲା ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରୁଛି ଏବଂ ତାଙ୍କ ସ୍କୁଟିର ପଛପଟରୁ ସେମ୍ ଟାଇମ୍ ସେମ୍ ପୋଜିସନ୍ରେ ତାଙ୍କୁ ବାରମ୍ବାର 4 ଥର ଆଟାକ୍ କରାଯାଇଛି। ସମାଜରେ ମଙ୍ଗଳ କରୁଥିବା ଜଣେ ଅଧ୍ୟାପିକାଙ୍କୁ, ଯିଏକି ମଣିଷ ତିଆରି କାରଖାନାରେ ସେ ମାନେ ଅଧ୍ୟାପନା କରୁଛନ୍ତି, ତାଙ୍କୁ କାହିଁକି ଏବଂ ମାରିବା ପାଇଁ ଉଦ୍ୟମ କରୁଛି କି ଜୀବନ ନେବା ପାଇଁ ଉଦ୍ୟମ କରୁଛି, ତାହା ଅନୁସନ୍ଧାନ କଲେ ସଠିକ୍ ତଥ୍ୟ ପଦାକୁ ଆସିଲା ଆସିବ ଏବଂ ସମସ୍ତେ ମଧ୍ୟ ଜାଣିପାରିବେ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନ ଏ ଦିଗରେ କ'ଣ ପଦକ୍ଷେପ ନେଉଛି। ବାଲିଆପାଳରୁ ମନୋରଞ୍ଜନ ପାଣିଗ୍ରାହୀ, ଭାସ୍କର ନ୍ୟୁଜ୍ ଲାଇଭ। घर हो या रेस्टोरेंट, मुझे विश्वास है मेरी बेटी के जबान के छुटकारे। परिचय मसाला, जायका ऐसा माँ के हाथों जैसा।